ଜୟ ଜଗନ୍ନାଥ ପିଲାମାନେ, welcome କରୁଛି ତୁମମାନଙ୍କୁ ଶ୍ରୀ ଡାଇରିଜ୍ ଲାଇଫ୍ ଆଣ୍ଡ ଲର୍ଣ୍ଣିଂ ଚ୍ୟାନେଲକୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ତୃତୀୟ ପାଠ ଶପଥ କବିତାର ପ୍ରଶ୍ନ ଉତ୍ତର କରିବା, ଯାହାକୁ କି ଆମେ ପୂର୍ବ ଭିଡ଼ିଓରେ ବହୁତ ଭଲ ଭାବରେ ବୁଝିଥିଲେ। ଯେଉଁମାନେ ଭିଡ଼ିଓଟି ଦେଖିନ, ଚ୍ୟାନେଲକୁ ଭିଜିଟ୍ କରି ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବ। ଆଉ ପ୍ଲେ ଲିଷ୍ଟର ନାଁ ହେଉଛି କ୍ଲାସ୍ 8 ଓଡ଼ିଆ ଓଡ଼ିଶା ବୋର୍ଡ଼। ତ ପ୍ରଥମେ ତୁମେ ସେ ଭିଡ଼ିଓଟା ଦେଖିଦିଅ, ଯାହାଦ୍ୱାରା କି ତୁମେମାନେ ସହଜରେ ବୁଝିଯିବ, ଆଉ ତାପରେ ଆସିକି ଏ କ୍ୱେଶ୍ଚିନ୍ ଆନ୍ସର୍ଟା ଦେଖିବ। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ ନା, ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ପାଖରେ ତାର ଚିହ୍ନ ଦେବା। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ସ୍ୱାର୍ଥୀଜନ ମିଥ୍ୟା କଥା, ଭୋକୀର ଭୋକ, ହିଂସା ବ୍ୟଥା, ଦୁଃଖ ପ୍ରାସ। କାହାକୁ କହିଛନ୍ତି କବି? ନା, ସ୍ୱାର୍ଥୀଜନ ମିଥ୍ୟା କଥାକୁ ଦହନ କରିବା ପାଇଁ କବି କହିଛନ୍ତି। ତ ତା ପାଖରେ ଆମେ ଗୋଟେ ଦେବା ଷ୍ଟାର ଚିହ୍ନ, ତାର ଚିହ୍ନ। ତାପରେ ଯିବା ଆମ ପରବର୍ତ୍ତୀ ପ୍ରଶ୍ନକୁ। ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କ'ଣ? ପ୍ରାଣରୁ ପ୍ରାଣ ଖେଳିବି, ତୃଷ୍ଣାକାର ରଖିବି ନାହିଁ, ଭୋକୀର ଭୋକ ଜୀବରେ କାହିଁ, ଅରୂପ ରୂପ ରଙ୍ଗେ ସାଜି। ତ ପିଲାମାନେ, ଏ ଉତ୍ତର କ'ଣ? ନା, ତୃଷ୍ଣାକାର ରଖିବି ନାହିଁ। ଏଇଠି ଦେବା ଆମେ ଷ୍ଟାର ଚିହ୍ନ। ତାପରେ ଆମର ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନଭର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ତ ଏଇଠି ଟିକେ କୋଶ୍ଚିନ୍ ମିଷ୍ଟେକ୍ ହେଇଯାଇଛି, ଦେଖ। ଏଇଠି ହେବ ଜଳର ସମ। ତମ କବିତାର ଲାଇନଟା ଦେଖିବ, ଜଳର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ମିଥ୍ୟା କଥା, ସରଳ ହାସ, ହିଂସା ବ୍ୟଥା, ଦୁଃଖ ପ୍ରାସ। ଆନ୍ସର ହେଉଛି ହିଂସା ବ୍ୟଥା। ପରବର୍ତ୍ତୀ ପ୍ରଶ୍ନ, କାହାପରି କବି ଦୁଃଖ ପ୍ରାସକୁ ଆବୋରି ନେବା ପାଇଁ କବିତାରେ କହିଛନ୍ତି? ସିନ୍ଧୁ ସମ, ଅଗ୍ନି ସମ, ପବନ ସମ, ଧରଣୀ ସମ। ତ ଆନ୍ସର କ'ଣ? ନା, ଧରଣୀ ସମ। ତମେ ମାନେ ବି ତମ ବହିରେ ଏମିତି ତାର ଚିହ୍ନ ଦେଇଦେଇ ଯାଅ ମୋ ସାଙ୍ଗରେ। ସମତା ପଥେ ଚାଲିବା ପାଇଁ କବି କେଉଁ ଗାନ ଗାଇବା ପାଇଁ ଚାହିଁଛନ୍ତି? ଶାନ୍ତିର ଗାନ, ପକ୍ଷୀର ଗାନ, ମେଘର ଗାନ, ସିନ୍ଧୁର ଗାନ। କାହାର ଗାନ? ନା, ଶାନ୍ତିର ଗାନ। ଠିକ ଅଛି ପିଲାମାନେ। ତାପରେ ଏଠି ଖରେ କ'ଣ ଦିଆଯାଇଛି ଦେଖ ନା, ତୁମର ସାଙ୍ଗମାନେ ଭିନ୍ନ ଉତ୍ତର ବାଛି ପାରନ୍ତି, ତୁମେ ବାଛିଥିବା ଉତ୍ତର କାହିଁକି ବାଛିଛ ତାହା ସେମାନଙ୍କ ସହିତ ଆଲୋଚନା କର। ତ ଆଲୋଚନା କରିକି ଲେଖିବ। ପରବର୍ତ୍ତୀ ପ୍ରଶ୍ନ, ମିଳିମିଶି ଯୋଡ଼ିବା। କବିତାରୁ କିଛି ପଦ କ ସ୍ତମ୍ଭରେ ଦିଆଯାଇଛି, ସେହି ପଦ ଗୁଡ଼ିକର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ଠିକ୍ ଉତ୍ତରକୁ ରେଖା ଦ୍ୱାରା ଯୋଡ଼। ତ ଫାର୍ଷ୍ଟ କ'ଣ ଦିଆଯାଇଛି ଦେଖ ନା, ପକ୍ଷୀ ସମ ଗାଇବି ଗୀତି, ହୃଦୟରୁ ହୃଦୟ ଉଠିବି ବାଜି। ତ ଏଇଠି ଚାରିଟା ତାର ଅପସନ୍ ଦେଇଛି ଖ ସ୍ତମ୍ଭରେ। ତା ଆନ୍ସର କୋଉଟା ହବ ଦେଖ ନା, ସରଳ ବିହଙ୍ଗର କାକଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା। ୟାକୁ ଆ ସାଙ୍ଗେ ଜଏଣ୍ଟ କର। ତାପରେ, ଗର୍ବ ଭରେ ଧର୍ମେ କରି କର୍ମେ ମୋର ଟେକିବି ଶିର। ତା ଅର୍ଥ କ'ଣ? ନା, ସ୍ୱାଭିମାନର ସହ ଧର୍ମକୁ ବରଣ କରି କର୍ମ କରି ଚାଲିବା। ନେକ୍ସଟ ପ୍ରଶ୍ନ, ରୁଗ୍ଣଜନ ପାରୁଶେ ରହି ଶୁଶ୍ରୂଷାରେ ଲାଗିବି ତାର। ଅର୍ଥ ହେଉଛି ରୁଗ୍ଣଜନର ସେବା ହିଁ ମାଧବ ସେବା। ମୋହିତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ। ତ ତା ଅର୍ଥ କ'ଣ? ନା, ପରହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ତ ମୁଁ ଏଇଠି ଅପସନ୍ ଗୁଡ଼ା ଲେଖି ଦେଉଛି, ଯାହାଦ୍ୱାରା କି ତୁମମାନଙ୍କ ପାଇଁ ଟିକେ ଇଜିଅର୍ ହେଇଯିବ। ଯେମିତିକି 1 ନମ୍ବର ହେଉଛି 4, ଏଟାକୁ 1 ନମ୍ବରକୁ 4 ନମ୍ବର ସାଙ୍ଗେ ଯୋଡ଼ିବ। ତାପରେ 2ର ହେଉଛି, ମାନେ ଏଇଟା କ ସ୍ତମ୍ଭ, ଏଇଟା ଖ ସ୍ତମ୍ଭ। 2ର ହେଉଛି 1 ସାଙ୍ଗରେ, 3ର ହେଉଛି କାହା ସାଙ୍ଗରେ ଦେଖ, 2 ସାଙ୍ଗରେ, ଆଉ 4ର ହେଉଛି 3 ସାଙ୍ଗରେ। ଠିକ୍ ଅଛି, ତମେ ଏମିତି ଯୋଡ଼ିଦେବ। ଯଦି ଏଇଠୁ ବୁଝି ଆସିନଥିବ ହେଲେ ଏମିତି କରିବ। ଆଉ ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ କ'ଣ ଦିଆଯାଇଛି ଦେଖିବା। ତ କବିତାର ପଦ ଗୁଡ଼ିକ ଆଲୋଚନା କରିବା। କବିତାରୁ ଚୟନ କରାଯାଇଥିବା କେତେକ ପଦ ତଳେ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ ଓ ଚିନ୍ତା କର। ସେଥିରୁ ତୁମେ କ'ଣ ବୁଝିଲ, ନିଜ ନିଜ ଭିତରେ ଆଲୋଚନା କର ଓ ଲେଖ। ତ ଫାର୍ଷ୍ଟ କ'ଣ ଦିଆଯାଇଛି ଦେଖ। ସିନ୍ଧୁ ସମ ଫେରାଇ ଦେବି, ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି, ବକ୍ଷେ ବହି ଦୁଃଖ ପ୍ରାସ। ତ ଫାର୍ଷ୍ଟ ତମେ ସବୁ କ୍ୱେଶ୍ଚିନ୍ ଗୁଡ଼ା ଦେଖିଦିଅ, ତାପରେ ଆମେ ଏକା ସାଙ୍ଗରେ ଆନ୍ସର୍ କରିବା। ଠିକ୍ ଅଛି? ତ ଆମର ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖ। ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି, ଶାନ୍ତିର ମୁଁ ରଚିବି ଗାନ। 3 ନମ୍ବର, ଝରଣା ସମ ଝରିବି ହସି, ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଜୀବରେ ଖାଇ। ତ ଚାଲ ଏବେ ତାର ଆନ୍ସର୍ କରିନେବା। ତମେମାନେ ବି ନିଜ ନିଜ ଖାତାରେ ଲେଖିନେବ। ସିନ୍ଧୁ ସମ ଫେରାଇ ଦେବି, ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି, ବକ୍ଷେ ବହି ଦୁଃଖ ପ୍ରାସ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୁରଭି ବହିର ଶପଥ କବିତାରୁ ଆସିଅଛି। ଏଠାରେ କବି ଅନନ୍ତ ପଟ୍ଟନାୟକ ଜଣେ ବିଶାଳ ହୃଦୟର ମଣିଷ ଭାବରେ ସମାଜର ସୁଖ ବାଣ୍ଟିବା ଏବଂ ଅନ୍ୟର ଦୁଃଖକୁ ନିଜ ବୁକୁରେ ସହି ନେବା ବିଷୟରେ ଅତି ସୁନ୍ଦର ବର୍ଣ୍ଣନା କରିଛନ୍ତି। ସମୁଦ୍ର ଯେପରି ଅସରନ୍ତି ଜଳରାଶିର ଆଧାର, କବିଙ୍କ ହୃଦୟ ମଧ୍ୟ ସେହିପରି ଗଭୀର। କେହି ଯଦି ତାଙ୍କୁ ଟିକିଏ ସରଳ ହାସ ପ୍ରଦାନ କରେ, ତେବେ ସେ ତାହାକୁ ସମୁଦ୍ର ପରି ଅସରନ୍ତି କରି ସମସ୍ତଙ୍କୁ ଫେରାଇ ଦେବାକୁ ଚାହାନ୍ତି। ଏଥିସହିତ ସେ ଧରିତ୍ରୀ ମାତା ପରି ସହିଷ୍ଣୁ ହୋଇ ଅନ୍ୟର ସମସ୍ତ ଦୁଃଖ, କଷ୍ଟ ଓ ଯନ୍ତ୍ରଣାକୁ ନିଜ ଛାତିରେ ପଥର କରି ସହି ନେବାକୁ ପ୍ରସ୍ତୁତ ଅଛନ୍ତି, ଯେପରି ସାରା ସଂସାର ହସି ଉଠିବ। ଏହି ପଦରୁ ଆମେ ଶିଖିଲେ ଯେ ଆମକୁ ନିଜ ସ୍ୱାର୍ଥ ଅପେକ୍ଷା ଅନ୍ୟର ସୁଖକୁ ବଡ଼ ମାନିବା ଉଚିତ ଏବଂ ଧରିତ୍ରୀ ପରି ସହିଷ୍ଣୁ ହୋଇ ଅନ୍ୟର ଦୁଃଖ ଦୂର କରିବା ପାଇଁ ଶପଥ ନେବା ଉଚିତ। 2 ନମ୍ବର, ମୁହିଁ ତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି, ଶାନ୍ତିର ମୁଁ ରଚିବି ଗାନ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୁରଭି ବହିର ଶପଥ କବିତାରୁ ଆସିଅଛି। ଏଠାରେ କବି ଅନନ୍ତ ପଟ୍ଟନାୟକ ସ୍ୱାର୍ଥହୀନ ଜୀବନ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିଜର ଦୃଢ଼ ସଂକଳ୍ପ ବିଷୟରେ ବର୍ଣ୍ଣନା କରିଛନ୍ତି। କବି କହିଛନ୍ତି ଯେ ତାଙ୍କର ଜୀବନ କେବଳ ନିଜ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେ ସମାଜରୁ ଉଚ୍ଚ ନୀଚ ଭେଦଭାବ ଦୂର କରି ଏକତା ଓ ସମାନତାର ପତାକା ଉଡ଼ାଇବାକୁ ଚାହାନ୍ତି। ସମଗ୍ର ବିଶ୍ୱରେ ହିଂସାର ପରିବେଶକୁ ଦୂରେଇ ଦେଇ ଶାନ୍ତିର ସଙ୍ଗୀତ ଗାନ କରିବା ହିଁ ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ଏହି ପଦରୁ ଆମେ ଶିଖିଲେ ଯେ ପରାର୍ଥେ ବଞ୍ଚିବାରେ ହିଁ ମଣିଷ ଜନ୍ମର ସାର୍ଥକତା ରହିଛି। ସମାଜରେ ସମାନତା ଓ ଶାନ୍ତି ପ୍ରତିଷ୍ଠା କରିବା ଆମ ସମସ୍ତଙ୍କର ପରମ ଧର୍ମ ହେବା ଉଚିତ। 3 ନମ୍ବର, ଝରଣା ସମ ଝରିବି ହସି, ତୃଷ୍ଣାକାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଜୀବରେ କାହିଁ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୁରଭି ବହିର ଶପଥ କବିତାରୁ ଆସିଅଛି। ଏଠାରେ କବି ଅନନ୍ତ ପଟ୍ଟନାୟକ ନିଜକୁ ପ୍ରକୃତିର ଅଂଶ ଭାବରେ ଗଢ଼ି ଲୋକଙ୍କର ସେବା କରିବା ଓ ଅଭାବ ଦୂର କରିବା ବିଷୟରେ ବର୍ଣ୍ଣନା କରିଛନ୍ତି। କବି ଝରଣା ପରି ପ୍ରଫୁଲ୍ଲ ମନରେ ଝରି ଚାଲିବାକୁ ଚାହାନ୍ତି, ଯେପରି ସେ ସମସ୍ତଙ୍କର ତୃଷ୍ଣା ବା ଶୋଷ ମେଣ୍ଟାଇ ପାରିବେ। ସେ କ୍ଷେତର ଶସ୍ୟ ପରି ନିଜକୁ ବିଛାଇ ଦେବାକୁ ଚାହାନ୍ତି, ଯେପରି ସଂସାରର କୌଣସି ବି ମଣିଷ କ୍ଷୁଧିତ ହୋଇ ରହିବେନି। ତାଙ୍କର ଏହି ନିରନ୍ତର ସେବା ଓ ଉତ୍ସର୍ଗ ଦ୍ୱାରା ଏକ କ୍ଷୁଧାମୁକ୍ତ ଓ ସମୃଦ୍ଧ ସମାଜ ଗଠନ ହୋଇପାରିବ ବୋଲି ସେ ଆଶା କରିଛନ୍ତି। ଏହି ପଦରୁ ଆମେ ଶିଖିଲେ ଯେ ସେବା ଓ ପରୋପକାର ହିଁ ମାନବ ଜୀବନର ଶ୍ରେଷ୍ଠ ଭୂଷଣ। ଅନ୍ୟର ଅଭାବ ଓ କଷ୍ଟ ଦୂର କରିବାରେ ହିଁ ଜୀବନର ପ୍ରକୃତ ଆନନ୍ଦ ମିଳିଥାଏ। ତ ପିଲାମାନେ, ଏବେ ଚାଲ ଆମର ନେକ୍ସଟ ପ୍ରଶ୍ନ ଆଡ଼କୁ ଯିବା। କ'ଣ ଅଛି ଦେଖିବା। ଅନୁମାନ ଓ କଳ୍ପନା, ଆସ ମିଳିମିଶି ଆଲୋଚନା କରିବା। ତ ପ୍ରଶ୍ନ ଗୁଡ଼ା ଦେଖିନିଅ କ'ଣ କ'ଣ ଅଛି ସବୁ, ଆଉ ଉତ୍ତର ଗୁଡ଼ା ଆମେ ଏକା ସାଙ୍ଗରେ କରିବା। ଠିକ୍ ଅଛି? ପ୍ରଶ୍ନ ଦେଖିନେଲ ସମସ୍ତେ? ଚାଲ ଏବେ ଆମେ, ମାନେ ମୁଁ ଯେଉଁଠି ଉତ୍ତର ଲେଖିଛି ସେଠି ପ୍ରଶ୍ନ ସାଙ୍ଗରେ ଉତ୍ତର ଅଛି। ତ ଯେଉଁମାନେ ପ୍ରଶ୍ନ ଦେଖିବାକୁ ଚାହୁଁଛ, ପ୍ରଶ୍ନ ଦେଖିନିଅ, ତାପରେ ଆମେ ଉତ୍ତର କରିବା ଆଉ। ଠିକ୍ ଅଛି ପିଲାମାନେ? ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। ତ ତୁମ ବିଚାରଧାରାରେ କେଉଁ କେଉଁ ଶପଥ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ କାହିଁକି ଆଲୋଚନା କର ଏବଂ ଏହି ବିଷୟରେ ଏକ ପରିଚ୍ଛେଦ ଲେଖ। ଶପଥ କବିତାରେ କବିଙ୍କର ପ୍ରତିଟି ସଂକଳ୍ପ ମୂଲ୍ୟବାନ। ତଥାପି ମୋ ବିଚାରରେ ସର୍ବଜନ ହିତାୟ, ସମସ୍ତଙ୍କ ମଙ୍ଗଳ ପାଇଁ ବଞ୍ଚିବା ଏବଂ ସାମାଜିକ ସମତାର ଶପଥ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ତଥା ପରିଚ୍ଛେଦ କ'ଣ? ଜଣେ ମଣିଷର ପ୍ରକୃତ ପରିଚୟ ତା'ର ସ୍ୱାର୍ଥପରତାରେ ନୁହେଁ, ବରଂ ତା'ର ପରୋପକାର ଗୁଣରେ ଥାଏ। କବି ନିଜକୁ ସୂର୍ଯ୍ୟ, ଜଳ ଓ ପବନ ସହ ତୁଳନା କରି ଯେଉଁ ସେବା ମନୋଭାବ ପ୍ରକାଶ କରିଛନ୍ତି, ତାହା ସମାଜରୁ ଭେଦଭାବ ଦୂର କରିବାରେ ସହାୟକ ହେବ। ଆମେ ଯଦି ନିଜ ପାଇଁ ନ ବଞ୍ଚି ଅନ୍ୟର ଲୁହ ପୋଛିବାକୁ ଶପଥ ନେବା, ତେବେ ହିଁ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ, ଉକ୍ତ ପଦରେ କବିଙ୍କର ଆହ୍ୱାନକୁ ସାର୍ଥକ କରିବା ନିମନ୍ତେ ତୁମେ କେଉଁଭଳି କାର୍ଯ୍ୟ କରିବା କଥା ଭାବୁଛ, ଆଲୋଚନା କର। ଧରଣୀ ବା ପୃଥିବୀ ଯେପରି ସବୁ କଷ୍ଟ ସହି ଆମକୁ ଆଶ୍ରୟ ଦିଏ, କବି ସେହିପରି ସହିଷ୍ଣୁ ହେବାକୁ ଚାହୁଁଛନ୍ତି। ଏହି ଆହ୍ୱାନକୁ ସାର୍ଥକ କରିବା ପାଇଁ ମୁଁ ନିମ୍ନଲିଖିତ କାର୍ଯ୍ୟ କରିବି। ସମାଜରେ ଥିବା ଅବହେଳିତ ଓ ଦୁଃଖୀ ଲୋକଙ୍କ କଷ୍ଟକୁ ନିଜର ଭାବି ସେମାନଙ୍କୁ ସାହାଯ୍ୟ କରିବି। ବିପଦ ସମୟରେ ବିଚଳିତ ନ ହୋଇ ଧୈର୍ଯ୍ୟର ସହ ପରିସ୍ଥିତିର ମୁକାବିଲା କରିବି, ସାମ୍ନା କରିବି। ଅନ୍ୟକୁ ସୁଖ ଦେବା ପାଇଁ ଯଦି ନିଜକୁ କିଛି କଷ୍ଟ ସହିବାକୁ ପଡ଼େ, ତେବେ ପଛଘୁଞ୍ଚା ଦେବି ନାହିଁ। ଗ, ଶପଥ କବିତାରେ ତୁମେ କେତୋଟି ଶପଥକୁ ନିଜେ ସାକାର କରିପାରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ସାଙ୍ଗମାନଙ୍କ ସହ ଆଲୋଚନା କରି ମୁଁ ସ୍ଥିର କଲି ଯେ ମୁଁ ନିମ୍ନଲିଖିତ ଶପଥ ଗୁଡ଼ିକୁ ମୋ ଜୀବନରେ ସାକାର କରିବି। ଆଉ ତୁମେମାନେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିକି ମଧ୍ୟ ଲେଖିପାରିବ ତୁମେମାନେ କେଉଁ ଶପଥ ନେବ। ନିରପେକ୍ଷତା, ଜଳ ପରି ସ୍ୱଚ୍ଛ ରହି କାହା ପ୍ରତି ହିଂସା ବା ଈର୍ଷା ରଖିବି ନାହିଁ। ସେବା, ଅନ୍ଧ ଓ ଅକ୍ଷମ ବ୍ୟକ୍ତିଙ୍କୁ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟରେ ସହଯୋଗ କରିବି। ଦୟା, ରୋଗୀ ଓ ଆର୍ତ୍ତଜନଙ୍କ ସେବା କରିବାକୁ ସର୍ବଦା ପ୍ରସ୍ତୁତ ରହିବି। ଘ, ସମାଜର କେଉଁ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରିପାରିବ, ପଠିତ କବିତା ମାଧ୍ୟମରେ ଆଲୋଚନା କର। କବିତା ଅନୁସାରେ ସମାଜର ଏହି ବର୍ଗର ଲୋକମାନଙ୍କୁ ମୁଁ ସହାୟତା କରିପାରିବି। କ୍ଷୁଧାର୍ତ ଓ ତୃଷ୍ଣାର୍ତ, ଯେଉଁମାନଙ୍କ ପାଖରେ ଖାଦ୍ୟ ଓ ପାଣିର ଅଭାବ ଅଛି। ଅକ୍ଷମ ଓ ଦୃଷ୍ଟିହୀନ, ଯେଉଁମାନେ ନିଜେ ଚଲାବୁଲା କରିବାକୁ ଅସମର୍ଥ। ରୁଗ୍ଣ ବ୍ୟକ୍ତି, ଯେଉଁମାନେ ଶାରୀରିକ ଅସୁସ୍ଥତା ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି। ସ୍ୱାର୍ଥହୀନ ସମାଜ, ମିଥ୍ୟା ଓ ହିଂସାରେ ବୁଡ଼ି ରହିଥିବା ଲୋକଙ୍କ ମନରେ ଶାନ୍ତି ଓ ସମତାର ଭାବ ଜାଗୃତ କରି ସେମାନଙ୍କୁ ସହାୟତା କରିପାରିବେ। ତ ପିଲାମାନେ, ଏବେ ଆମେ ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ଏଠି କ'ଣ ଦିଆଯାଇଛି? କବିତା ରଚନା। ପଠିତ କବିତାଟିରେ ମିଥ୍ୟା କଥା, ହିଂସା ବ୍ୟଥା, ଅଦ୍ରିସମ ଧୈର୍ଯ୍ୟ, ଦୁଃଖ ପ୍ରାସ, ଶାନ୍ତିର ଗାନ ପ୍ରଭୃତି ପଦଗୁଡ଼ିକର ବୈଶିଷ୍ଟ୍ୟକୁ ଆଲୋଚନା କରି ଏସବୁର ଭାବଧାରାକୁ ନେଇ କିଛି କବିତା ଲେଖିବାକୁ ଚେଷ୍ଟା କର। ଏହି ବିଷୟରେ ତୁମେ ଶିକ୍ଷକ, ସାଙ୍ଗସାଥି, ପିତାମାତା ଆଦିଙ୍କ ସାହାଯ୍ୟ ନେଇପାରିବ। ତ ତୁମେମାନେ ଲେଖିବ, କବିତା ରଚନା କରିବ, ଠିକ୍ ଅଛି? ତୁମେମାନେ ନିଜେ ଲେଖିବ। ଯଦି କିଛି ହେଲ୍ପ ଦରକାର ହେଲେ ମୋତେ ତୁମେମାନେ କମେଣ୍ଟରେ ଜଣାଇ ପାରିବ। ତ ଆମର ଯିବା ନେକ୍ସଟ ପ୍ରଶ୍ନ ଆଡ଼କୁ। ସର୍ଜନଶୀଳତା। ଶପଥ କବିତାରେ ସୂର୍ଯ୍ୟ ସମ ଜଳିବି, ପବନ ସମ ଛୁଇଁ, ଝରଣା ସମ ଝରିବି, ଅଗ୍ନି ସମ ଦହିବି ଆଦିରେ ବିଶେଷ୍ୟ ପଦ, ଏଥିରେ ବିଶେଷ୍ୟ ପଦ କ'ଣ କ'ଣ ନା ସୂର୍ଯ୍ୟ, ପବନ, ଝରଣା, ଅଗ୍ନି ଇତ୍ୟାଦି। ତା ସହିତ କେଉଁ କେଉଁ କ୍ରିୟାପଦ ଲାଗିଛି ନା ଜଳିବି, ଛୁଇଁ, ଝରିବି, ଦହିବି ଇତ୍ୟାଦି ବ୍ୟବହୃତ ହୋଇଛି। ତ ସେହିପରି ତୁମେ କବିତାରୁ ଯେକୌଣସି ବିଶେଷ୍ୟ ପଦଟିଏ ବ୍ୟବହାର କରି ପଦ ରଚନା କର ଏବଂ ଶ୍ରେଣୀରେ ଆବୃତ୍ତି କର। ତ ଏଇଗୁଡ଼ା ତ ଆମର ସବୁ ବିଶେଷ୍ୟ ପଦ ହେଇଗଲା, ସୂର୍ଯ୍ୟ, ପବନ, ଝରଣା, ଅଗ୍ନି। ତ ତମମାନେ କ'ଣ କରିବ ନା ଏଇ ଚାରିଟା ଭିତରୁ ଗୋଟେ ବିଶେଷ୍ୟ ପଦଟା ବ୍ୟବହାର କରିକି ଗୋଟେ ମାନେ ପଦ୍ୟ ଗୋଟେ ରଚନା କରିବ, ଠିକ୍ ଅଛି? ତ ଚାଲ ଦେଖିବା ଗୋଟେ ଏକ୍ଜାମ୍ପଲ୍ କ'ଣ ଦିଆହେଇଛି ୟାର ନା ଏଇଠି ଧରଣୀର ଦିଆହେଇଛି। ଯେମିତିକି ଧରଣୀ ସମ ବକ୍ଷେ ଧରି, ଧରଣୀ ସମ ସହିବି ମୁହିଁ, ଧରଣୀ ସମ ଘୋରିବି ମହି। ତ ମୁଁ ଗୋଟେ ଲେଖିଦେଇଛି, ଚାଲ ଦେଖିବା। ଆଉ ତମମାନେ ନିଜ ହିସାବରେ ନିଜେ ନିଜେ ବି ଲେଖିବ, ଠିକ୍ ଅଛି? ସୂର୍ଯ୍ୟ, ସୂର୍ଯ୍ୟ ସମ ଜଳିବି ମୁହିଁ, ସୂର୍ଯ୍ୟ ସମ ଆଲୋକ ଦେବି, ସୂର୍ଯ୍ୟ ସମ ତିମିର ନାଶିବି। ଅଗ୍ନି ବିଶେଷ୍ୟ ପଦରେ ସେମିତି ଅଗ୍ନି ସମ ଦହିବି ମୁହିଁ, ଅଗ୍ନି ସମ ମିଥ୍ୟା ଜାଳିବି, ଅଗ୍ନି ସମ ପବିତ୍ର ହେବି। ତ ପିଲାମାନେ, ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ ଆଡ଼କୁ। କବିତାର ଶୀର୍ଷକ ତ ଆମର ଯେଉଁ କବିତା ଅଛି, କବିତାର ଶୀର୍ଷକ କ'ଣ ନା ଶପଥ ରହିଛି। ତୁମେ ଯଦି ଏହି କବିତାର ଶୀର୍ଷକ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ଏହାର ନାମକରଣ କ'ଣ ଦେବ ଓ କାହିଁକି ଦେବାକୁ ଭାବିଛ, ସାଙ୍ଗସାଥିମାନଙ୍କ ସହିତ ବିଚାର କରି ଆଲୋଚନା କର। ଠିକ୍ ଅଛି। ତ ତମମାନେ ତ ନିଜେ ମାନେ ତମମାନେ ନିଜ ହିସାବରେ ଲେଖିବ, କିନ୍ତୁ ମୁଁ ବି ଗୋଟେ ଲେଖିଛି। ଚାଲ ଦେଖିବା ମୁଁ କ'ଣ ଦେଇଛି ତା ଶୀର୍ଷକ ଆଉ କାହିଁକି ଦେଇଛି। ତମେମାନେ ତମର ନିଜେ ବି ଲେଖିପାରିବ। ଏବେ ଚାଲ ମୋରଟା। ଗୋଟେ ହେଉଛି ପରାର୍ଥେ ଜୀବନ। ଏହି କବିତାଟିର ପ୍ରତିଟି ପଦରେ କବି ନିଜ ପାଇଁ ନୁହେଁ, ବରଂ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସୂର୍ଯ୍ୟ, ଜଳ ଓ ଝରଣା ପରି କବି ନିଜ ଜୀବନକୁ ଅନ୍ୟର ସେବା ଓ ମଙ୍ଗଳ ପାଇଁ ଉତ୍ସର୍ଗ କରିଛନ୍ତି। ତେଣୁ ପରାର୍ଥେ ଜୀବନ ଶୀର୍ଷକଟି କବିତାର ମୂଳ ଭାବକୁ ଅତି ସ୍ପଷ୍ଟ ଭାବେ ବୁଝାଇ ପାରୁଛି। ମାନବ ସେବା କବିତାରେ କ୍ଷୁଧାର୍ତ୍ତଙ୍କୁ ଅନ୍ନ ଦେବା, ରୋଗୀର ସେବା କରିବା ଏବଂ ଅନ୍ଧର ଆଖି ସାଜିବା ପରି ମହତ୍ କାର୍ଯ୍ୟ କରିବାକୁ ଗୁରୁତ୍ୱ ଦିଆଯାଇଛି। ମାନବ ସେବା ହିଁ ମାଧବ ସେବା, ଏହି ନୀତିବାଣୀ କବିତାଟିରେ ପ୍ରତିଫଳିତ ହେଉଥିବାରୁ ଏହି ଶୀର୍ଷକଟି ମଧ୍ୟ ଅତ୍ୟନ୍ତ ଯଥାର୍ଥ ହେବ। ତ ତୁମେମାନେ ତୁମ ହିସାବରେ ମଧ୍ୟ ଏଇଟା ଲେଖିପାରିବ। ତ ପିଲାମାନେ, ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ ଆଡ଼କୁ। କ'ଣ ଦିଆଯାଇଛି ଦେଖିବା। ଭାଷା ବିଚାର। ପଠିତ କବିତାରେ କବି କେଉଁ ପରି ହେବା ପାଇଁ ଶପଥ ନେଇଛନ୍ତି? ନିମ୍ନ ରେଖାଚିତ୍ରରେ ଥିବା ଶୂନ୍ୟ କୋଠରୀରେ ଲେଖ। ଶପଥ, ସୂର୍ଯ୍ୟ ସମ ଜଳିବେ। ତ ଚାଲ ଦେଖିବା କ'ଣ କ'ଣ ଏଇ ଶୂନ୍ୟ ସ୍ଥାନରେ ଲେଖିବା। ଜହ୍ନ ସମ ଝଳିବି, ପବନ ସମ ପୃଥିବୀ ଛୁଇଁବି, ଝରଣା ସମ ଝରିବି, ଜଳ ସମ ସ୍ୱଚ୍ଛ ହେବି, ପକ୍ଷୀ ସମ ଗୀତ ଗାଇବି, ଅଦ୍ରି ସମ ଧୈର୍ଯ୍ୟ ଧରିବି, ଧରଣୀ ସମ ସହିବି। ଯେଉଁ କୋଠରୀ ଅଛି, ତୁମେମାନେ ଏଇଟା ସେଗୁଡ଼ା ସବୁ ଲେଖିନେବ। ଟୋଟାଲ୍ ତ 5ଟା କୋଠରୀ ଅଛି, ତ ତୁମେମାନେ ଲେଖିବ। ଆଉ ମୁଁ ଏଇଠି 7ଟା ଦେଇଦେଇଛି ତୁମମାନଙ୍କୁ। ତ ତୁମମାନଙ୍କୁ ଯେଉଁ ଯେଉଁଟା ଭଲ ଲାଗୁଛି, ତୁମେମାନେ ଲେଖିବ। ତ ଏବେ ଯିବା ଆମର ନେକ୍ସଟ ପ୍ରଶ୍ନ ଆଡ଼କୁ। କବିତାରୁ ଅଣାଯାଇଥିବା କିଛି ଶବ୍ଦ ତଳେ ଦିଆଯାଇଛି ଏବଂ ସେହି ଶବ୍ଦମାନଙ୍କର ପାର୍ଶ୍ୱରେ କେତେକ ସମାର୍ଥବୋଧକ ଶବ୍ଦ ଦିଆଯାଇଛି। ଯେଉଁ ଶବ୍ଦଟି ସେମାନଙ୍କ ମଧ୍ୟରୁ ଅଲଗା ଅର୍ଥ ବୁଝାଉଛି, ତା ଦେହରେ ଗୋଲ ବୁଲାଇବ। ଯେମିତିକି ଏଇଠି ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। କାହାର ନା ସୂର୍ଯ୍ୟଙ୍କର ଦିଆହେଇଛି। ଦେଖ ନା, ସୂର୍ଯ୍ୟର ସମାର୍ଥବୋଧକ ଶବ୍ଦ କ'ଣ ନା ରବି, ଦିବାକର, କିନ୍ତୁ ସୁଧାକର ନୁହେଁ। ସୁଧାକର କାହାର ପ୍ରତିଶବ୍ଦ? ସମାର୍ଥବୋଧକ ଶବ୍ଦ କାହାର ନା ଚନ୍ଦ୍ର। ତ ସେଇଭଳି ଆମକୁ ଏଇଠି ଯେଉଁ ଦିଆଯାଇଛି ପବନ, ଅଦ୍ରି, ଧରଣୀ, ପଦ୍ମ, ଜହ୍ନ, ସେଥିମଧ୍ୟରୁ କେଉଁଟି ୟାର ସମାର୍ଥବୋଧକ ଶବ୍ଦ ନୁହେଁ, ତାହାକୁ ଆମକୁ ଗୋଲ ବୁଲେଇବାର ଅଛି। ଠିକ୍ ଅଛି। ତ ଏବେ ଚାଲ ଆମେ ପବନର ଦେଖିବା। ତ ଅନଳ ମାନେ କ'ଣ ପିଲାମାନେ? ନିଆଁ। ତ ଏଇଠୁ ହିଁ ଆମକୁ ଜଣା ପଡ଼ିଗଲା କି ଏଇଟା ପବନର ପ୍ରତିଶବ୍ଦ ନୁହେଁ। ଏଇଟାକୁ ଆମେ ଗୋଲ ବୁଲେଇବା। ଏଥିସହିତ କ'ଣ ଦେଇଛି ନା ସମୀର ଆଉ ପ୍ରଭଞ୍ଜନ, ଏଇଟା ହେଉଛି ପବନର ସମାର୍ଥବୋଧକ ଶବ୍ଦ। ତାପର ପ୍ରଶ୍ନ ଦେଖିବା। ଅଦ୍ରି। ଅଦ୍ରି ଅର୍ଥାତ୍ କ'ଣ ପିଲାମାନେ? ପାହାଡ଼। ତ ପାହାଡ଼ର ପ୍ରତିଶବ୍ଦ କ'ଣ ନା ପର୍ବତ ବି ଆଉ ଶିଖରୀ ବି। ତାହେଲେ କୋଉଟା ନୁହେଁ ଦେଖ ନା ପଡ଼ିଆ, ଗୋଲ ବୁଲେଇ ଦିଅ। ତାପରେ ଧରଣୀ। ଧରଣୀର ପ୍ରତିଶବ୍ଦ ତ ତମେମାନେ ସମସ୍ତେ ଜାଣିଥିବ, ଧରା, ଧରିତ୍ରୀ, ବସୁନ୍ଧରା, ବସୁଧା। ଏଠି ଅଛି ବସୁଧା। ତ କୋଉଟା ନୁହେଁ? ସୂତା। ସୂତାରେ ଗୋଲ ବୁଲେଇବ। ପଦ୍ମ। ପଦ୍ମର ପ୍ରତିଶବ୍ଦ କ'ଣ କ'ଣ ସମାର୍ଥବୋଧକ ଶବ୍ଦ? ପଙ୍କଜ, ଅରବିନ୍ଦ। ତାହେଲେ କୋଉଟା ନୁହେଁ? ପରାଗ। ପରାଗରେ ଗୋଲ ବୁଲାଅ। ଜହ୍ନ। ଜହ୍ନର ପ୍ରତିଶବ୍ଦ କ'ଣ ନା ଶଶୀ ଆଉ ନିଶାକାର। ଶସ୍ୟ ନୁହେଁ, ତ ଶସ୍ୟରେ ଆମେ ଗୋଲ ବୁଲେଇବା। ଠିକ୍ ଅଛି, କରିଦିଅ ସମସ୍ତେ। ତାପରେ ଯିବା ଏବେ ଆମର ନେକ୍ସଟ ପ୍ରଶ୍ନ ଆଡ଼କୁ। କବିତାରେ ଥିବା ନିମ୍ନଲିଖିତ କ୍ରିୟାପଦକୁ ନେଇ ବାକ୍ୟ ଗଠନ କରି ଚାର୍ଟ କାଗଜରେ ଲେଖିବା ଓ ଶ୍ରେଣୀ କକ୍ଷରେ ଟାଙ୍ଗିବା। ତ ଏଇ ଯେଉଁ ଆମେ କ୍ରିୟାପଦକୁ ନେଇକି ବାକ୍ୟ ଗଠନ କରିବା, ତ ଚାଲ କରିବା। ତ ପିଲାମାନେ, ତା ପୂର୍ବରୁ ଏଇ ଯେଉଁ ଦୈନନ୍ଦିନୀ ଯେଉଁ ଅଛି ପ୍ରଶ୍ନଟା, ସେଇଟା ଦେଖିନେବ, ତାପରେ ଯାଇକି ଆମେ ୟାର ଆନ୍ସର୍ କରିବା। ଠିକ୍ ଅଛି। ତୁମେ ଯେକୌଣସି ଗୋଟିଏ ଦିନର କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅ ଏବଂ ତୁମର ଦୈନନ୍ଦିନୀ ପୁସ୍ତିକାରେ ଲେଖ ଯେ ତୁମେ କେଉଁ ସମୟରେ ହସିଥିଲ, ଗୀତ ଗାଇଥିଲ ଏବଂ କାନ୍ଦିଥିଲ। ତ ଏଇଟା ତୁମେମାନେ କରିବ। ଏଇଟା ତୁମମାନଙ୍କ ପାଇଁ ଆକ୍ଟିଭିଟି କି ନାହିଁ, ତ ତୁମେମାନେ କରିବ। ଠିକ୍ ଅଛି। ତ ଏବେ ଯିବା ଆମର ନେକ୍ସଟ କ'ଣ ଅଛି ଦେଖିବା। ତ ଏଇଠି ଆମ ବିଷୟଟା ସରିଯାଇଛି। ଏଗୁଡ଼ା ତ ତୁମେମାନେ କରିବ ଆଉ ପାଠ୍ୟ ବହିର୍ଭୂତ, ଏଇଟା ମୁଁ କରଉନି। ଚାଲ ଏଇଟାର ଆନ୍ସର୍ କରିବା, ତାପରେ ସରିବ ଆମର କ୍ୱେଶ୍ଚିନ୍ ଆନ୍ସର୍। ଜଳିବି। ମୁଁ ଜ୍ଞାନଦୀପ ଶିଖା ହୋଇ, ଜ୍ଞାନର ଦୀପ ଶିଖା ହୋଇ ଜଳିବି ଏବଂ ଅଜ୍ଞାନତାର ଅନ୍ଧକାରକୁ ଦୂର କରିବି। ଢଳି, ସନ୍ଧ୍ୟା ସନ୍ଧ୍ୟା ହେଲେ ସୂର୍ଯ୍ୟ ପଶ୍ଚିମ ଆକାଶରେ ଢଳି ପଡ଼ନ୍ତି। ଖେଳି, ପବନ ସମସ୍ତଙ୍କ ଦେହକୁ ଛୁଇଁ ଏବଂ ମନରେ ଉତ୍ସାହ ଭରି ଖେଳି ବୁଲେ। ଝରିବି, ମୁଁ ଝରଣା ପରି ପାହାଡ଼ କୋଳରୁ ଝରିବି ଏବଂ ଶୁଖିଲା ମାଟିକୁ ସବୁଜ କରିବି। ଦହିବି, ମୁଁ ଅଗ୍ନିଶିଖା ପରି ପ୍ରଜ୍ୱଳିତ ହୋଇ ସମାଜରୁ ଅନ୍ଧବିଶ୍ୱାସକୁ ଦହିବି। ମୁଁ ଭାରତ ମାତାର ଜୟଗାନ କରି ସାରା ବିଶ୍ୱରେ ଏକତାର ଗୀତ ଗାଇବି। ତ ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଛି ଆଉ ଏଇଭଳି ଭାବରେ ଆହୁରି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଯଦି ଦରକାର ଅଛି, ତାହେଲେ କମେଣ୍ଟରେ ଜଣାଅ। ଆଉ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ରହିଲି, ଜୟ ଜଗନ୍ନାଥ ଆଉ thank you ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।